ଆଜ୍ଞା ରହ ଆଜ୍ଞା ଗୁରୁଦେବ ମହେଶ୍ୱରମ୍, ଆଉ ଗୋଟିଏ ଗୁରୁ ହେଉଛନ୍ତି ଶିବ, ସେ ମାରି ଦିଅନ୍ତି। ଶିବ ଯଦି ମାରନ୍ତି ଆଜ୍ଞା, ଷ୍ଟେନ୍ଗନ୍ ଲଗେଇକିରି ଆପଣଙ୍କର ପୋଲିସ ରଖିବେ ଶିବଙ୍କୁ। ଆଜ୍ଞା ଶିବ ମର୍ଡ଼ର କରିଛନ୍ତି ଯଦି ବାଜିବ ଆଜ୍ଞା, ଶାସନ ଅଧିକାରୀଙ୍କ କାନରେ ଶିବକୁ ରଖିବେ। ତେଣୁ ଆଜ୍ଞା ଶିବ ହେଉଛନ୍ତି ମାରିଲା ବୋଲା, ଶିବ ହେଉଛି ମା ମରଣ ବିନ୍ଦୁ ପାତ ଏନଙ୍ଗ ଜୀବନ ବିନ୍ଦୁ ଧାରଣା ତସ୍ମାତ ଅତି ପ୍ରଦତ୍ନେ ଏନଙ୍ଗ ଗୁରୁ ସେ ବିନ୍ଦୁ ଧାରଣା। ହଉ ଆଜ୍ଞା, ବିନ୍ଦୁକୁ ଜିରିଲେ ଅମର ପାଇବୁ ଧନ ବିଶ୍ୱର, ମୁଁ ଯଦି ବିନ୍ଦୁକୁ ରକ୍ଷା କରିପାରିବୁ ବ୍ରହ୍ମଚର୍ଯ୍ୟକୁ ଧାରଣ କରିପାରିବୁ। ଭାଗବତରେ ଦେଲେ ଧନ ବର ଜନେ ଧର୍ମ କରି ଧର୍ମ ପ୍ରାପ୍ତ, ବାପା ମାନେ ଏ ସଂସାରରେ ଯେତେ ଧନ ବଛି ଶ୍ରେଷ୍ଠ ଧନ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ରୂପକ ଧନକୁ ଯେ ରକ୍ଷା କରିଛି ପାଳନ କରିଛି, ସେ ଭଗବତ ଦର୍ଶନ କରିବ। ତେଣୁ ଧନ ଭର ଜନେ ଧର୍ମ କରି ଧର୍ମ ପ୍ରାପ୍ତ ନର। ଆଜ୍ଞା ବ୍ରାହ୍ମଣଙ୍କ ହାତରେ କଲମ ଗଲା, ପୁରା ଲେଖି ପକେଇ ଯାଇଛି। ମୋ ବାପା କହିଛନ୍ତି ପାଳିଆଙ୍କ ଟଙ୍କା ହାତରେ ଧରିବୁନି, ଆଉ ଯଜମାନଙ୍କ ଉପରେ କେବେ ଅସନ୍ତୁଷ୍ଟ ହେବୁନି। ଯଜମାନ ତୋର ବାପା ଦିଅନ୍ତୁ ନ ଦିଅନ୍ତୁ, ପ୍ରଭୁଙ୍କୁ କାୟ ମନ ବାକ୍ୟରେ ଡାକିବୁ, ଯଜମାନ ମାନେ ଭଲରେ ଥାନ୍ତୁ, ଆଉ ବ୍ରାହ୍ମଣ ଅପରାଧ ହେବୁନି ହେବୁ ନାହିଁ। ମୁଁ ଆଜ୍ଞା ବଳିଆ ନା ଗୋଡ଼ ମୋଡ଼େ, ଆଉ ସେ ଗାୟକ କ'ଣ ତାଙ୍କ ନାଁ ପ୍ରଫୁଲ୍ଲ ଭାଇନା, ପ୍ରଫୁଲ୍ଲ ଭାଇନାଙ୍କୁ ପାଦ ପଡ଼େ, ଯେଉଁଠି ମୁଁ ବୟସ୍କ ବ୍ରାହ୍ମଣଟେ ପାଇବି ଯାଇ ଗୋଡ଼କୁ ଧରି ପକେଇବି। ଆଜ୍ଞା ବ୍ରାହ୍ମଣଙ୍କୁ ଆଶୀର୍ବାଦରେ କେତେ ପୁଣ୍ୟ, ସେ କଥା ଅନୁଭବ କରିଛି ଜୀବନରେ, ସେ ଜାଣିଛି। ବ୍ରାହ୍ମଣା ଜାଣି ଭାସନ୍ତି ତା ନିଭାସନ୍ତି ଦେବତା, ସର୍ବଦେବମୟ ବିପ୍ର ନତଦ ବଚନ ଅନ୍ୟଥା ଅନ୍ୟଥା। ଭଗବାନଙ୍କ ରାଜା ତପସ୍ୟା କରୁଥିଲେ ନାରାୟଣଙ୍କୁ ପୁଅ ପାଇଁ, ଆଜ୍ଞା ତାଙ୍କର ପୁଅ ନାହିଁ, ଠାକୁର ମନା କଲେ ସାତ ଜନ୍ମ ପର୍ଯ୍ୟନ୍ତ ତମର ପୁଅ ନାହିଁ। ରାଜା ଯାଉଛନ୍ତି ପ୍ରାଣ ବିସର୍ଜନ କରିବା ପାଇଁ ଜଳାର୍ଣ୍ଣବ କ୍ଷେତ୍ର ସମୁଦ୍ରକୁ ଯାଉଛନ୍ତି, ଋଷି ମୁନିମାନେ ଗାଧେଇକିରି ଆସୁଥିଲେ, ରାଜା ଦେଖି ପକେଇଲେ, ନମସ୍କାର କଲେ, ଗୋଡ଼ ଧରି ପଡ଼ିଗଲେ। ଆଗରେ ବଶିଷ୍ଠ ଥିଲେ, କହିଲେ ରାଜା କାହିଁ ଦୁଃଖ ବିମର୍ଷ ଭାବ କ'ଣ ହେଇଛି? କହିଲେ ନାହିଁ ସେ କିଛି ନୁହଁ ଆଜ୍ଞା, ନାଇଁ କୁହ ସତ୍ୟ କୁହ, ବ୍ରାହ୍ମଣଙ୍କ ପାଖରେ ମିଛ କୁହନ୍ତିନି। ମୁଁ ଏ ତପସ୍ୟା କରୁଥିଲି ପୁଅଟିଏ ପାଇଁ, ଠାକୁର କହିଲେ ସାତ ଜନ୍ମ ନାହିଁ ପୁଅ। ବଶିଷ୍ଠ ହସିଲେ, କହିଲେ କ'ଣ ମୋତେ ଛେଲେଇକିରି କ'ଣ କହିବେ କି, ପରିହାସ କରୁଛନ୍ତି। କହିଲେ ନାହିଁ ନାହିଁ, ତମର କେଇଟା ପୁଅ ଦରକାର? କହିଲେ ରାଜା କହିଲେ ଆଜ୍ଞା ନାରାୟଣ ମନା କଲେ ଆପଣ କାହିଁକି ମୋତେ ଦୁଃଖ ଦେଉଛନ୍ତି? କହିଲେ ତମର କେଇଟା ଦରକାର କହୁନା। କହିଲେ ମୋର ଗୋଟିଏ ଛୁଆ ଦରକାର, ଆମେ ସାତଟି ବ୍ରାହ୍ମଣ ଅଛୁ, ଯା ତମର ସାତଟା ପୁଅ ଦିଅନ୍ତୁ ଠାକୁର ଆନନ୍ଦ ଗବାନ। ଆଜ୍ଞା ଦେବତାମାନେ ଦୌଡ଼ି ଆସିଲେ ଆପଣଙ୍କ ପାଖରେ, ସବୁ ଜଗିଛନ୍ତି ଦେବତାମାନେ। କହିଲେ ସୂର୍ଯ୍ୟାଗିନି ଖୋ ମୋର ତୁମେ ସୋମ ସନ୍ଧ୍ୟା ଭରଣୀ, ଆପଣଙ୍କ ପାଖରେ ସବୁବେଳେ ଚାରିପଟରେ ଅଛନ୍ତି, ଆପଣ ନିର୍ଣ୍ଣୟ କରନ୍ତୁ, ଦେଖିବେ ଏମାନେ ଜଗିଛନ୍ତି ସବୁବେଳେ ୱାର୍ଲେସ୍ କରୁଛନ୍ତି। ସୂର୍ଯ୍ୟ ସୂର୍ଯ୍ୟ ଜଗିଛନ୍ତି ଆଜ୍ଞା, ଚନ୍ଦ୍ର ସୂର୍ଯ୍ୟ ତୋର ବେନି ନୟନ ଚାହିଁଲେ ଅନ୍ଧାର ଦୂର ହୁଏ ନ, ତେଣୁ ସୂର୍ଯ୍ୟ ଜଗିଛନ୍ତି, ଚନ୍ଦ୍ର ଜଗିଛନ୍ତି, ଅଗ୍ନି ଜଗିଛନ୍ତି, ମରୁତୁ ପବନ ଜଗିଛନ୍ତି, ସୂର୍ଯ୍ୟାଗ୍ନି ଘୋ ମରୁତୁ ଦେବ ଦେବତାମାନେ ଜଗିଛନ୍ତି, ଶୂନ୍ୟ ପୁରୁଷ ଆକାଶ ଜଗିଛନ୍ତି ଆଜ୍ଞା, ସନ୍ଧ୍ୟାରାଣୀ ଜଗିଛି, ଆଉ ଅଷ୍ଟଦିଗ ପାହାଳ ଜଗିଛନ୍ତି, ସବୁବେଳେ ଆଜ୍ଞା ୱାର୍ଲେସ୍ ହେଉଛି ପ୍ରଭୁଙ୍କ ପାଖକୁ। ୱାର୍ଲେସ୍ ହେଇଗଲାର ହେଇଗଲା ଯେ ଆଜ୍ଞା ଆପଣ ମନା କରିଦେଲେ ପୁଅ ହେବନି, ବ୍ରାହ୍ମଣ ମାନେ ଏତେ ଗର୍ବୀ କହିଲେ ସାତ ପୁଅ ହେବ। ଆଜ୍ଞା ଦୌଡ଼ିକିରି ଗଲେ ବ୍ରହ୍ମା, ବ୍ରହ୍ମା ବାଚସ୍ପତି ବ୍ରହ୍ମା ଦୌଡ଼ିକିରି ଗଲେ, କହିଲେ ଆପଣ ନାରାୟଣ ଶୁଣିଲେ ନା ବ୍ରାହ୍ମଣ ମାନେ କ'ଣ କଲେ? କହିଲେ ହଁ ମୁଁ ଶୁଣିଛି, ଆଉ ଲେଖିକିରି ମୁଁ ଦସ୍ତଖତ କରିଦେଇ ସାରିଲିଣି, ତମେ ଆଗରୁ ଆଇଥିଲେ ଯାହା ହେଇଥାନ୍ତା। ଇନ୍ଦ୍ର ହେଉଛନ୍ତି ପ୍ରାଇମ୍ ମିନିଷ୍ଟର, ସେ ଯାଇ ପହଞ୍ଚିଗଲେ, କହିଲେ ଆପଣ ତାକୁ ସଂଶୋଧନ କରନ୍ତୁ, ଆପଣଙ୍କୁ ଅସମ୍ମାନ ହେଇଗଲେ ମୁଁ କ'ଣ କରିବି? ତମେ ଆଇଲା ପୂର୍ବରୁ ମୁଁ ଲେଖି ତଳେ ଦସ୍ତଖତ କରିଦେଇଛି। ଶିବ ହେଉଛନ୍ତି ଉପରାଷ୍ଟ୍ରପତି, ସେ ଯାଇ ପହଞ୍ଚିଲେ ବାପା, କହିଲେ ନାରାୟଣ ଇଏ କେଉଁ କି କଥା କ'ଣ ତମେ କରୁଛ? କହିଲେ ବଡ଼ ଭାଇ ମୁଁ ଲେଖିକି ଦସ୍ତଖତ କରି ସାରିଲି। ଆଜ୍ଞା ସବୁ ଦେବତାମାନେ ଯାଇ ମୁଣ୍ଡ ବାଡ଼େଇଲେ, ଠାକୁର କେମିତି କହିଲେ ମୁଁ ଦସ୍ତଖତ କରିଦେଇ ସାରିଛି। ବ୍ରାହ୍ମଣା ଯା ନିଭାସନ୍ତି ତା ନିଭାସନ୍ତି ଦେବତା। ଆଜ୍ଞା ସାତଟା ପୁଅ ହେଲା ରାଜାଙ୍କର,
ଆଜ୍ଞା ରାଜା ପହଞ୍ଚିଲେ ବ୍ରାହ୍ମଣଙ୍କ ପାଖରେ, କହିଲେ ତମେ ତ୍ରିନାଥ ପୂଜା କର, ତ୍ରିନାଥ ଦେବଙ୍କ ମା ବିଷ୍ଣୁ ଶିବଙ୍କର ପୂଜା କର। ବୋଲୁ ଓ ସାର, ଗୋଟିଏ ହେଉଛି ଆପଣଙ୍କର ଜମିର ପ୍ଲଟ, ଆଉ ଗୋଟିଏ ହେଉଛି ଆଜ୍ଞା ଆପଣମାନଙ୍କର ଜମିର ନକ୍ସା। ନକ୍ସା ଯେତେ ଦେବାଦେବୀ ସବୁ ନକ୍ସା, ପ୍ଲଟ ହେଉଛି ନା ଆପଣ ଆପଣମାନେ ବାସ। ଏଠି ଯୋଉ ନାରାୟଣ ବସିଛନ୍ତି ନକ୍ସା ନାରାୟଣ, ଆଜ୍ଞା ନାରାୟଣ ପ୍ଲଟ ନାରାୟଣ କେବେ ହେଇପାରିବେନି ନା। ପ୍ଲଟ ନାରାୟଣ ଏ ପିତା ନାରାୟଣ ମାତା ନାରାୟଣ ହଉ ଏ ଗୁରୁ ମୋର ନାରାୟଣ ପୂଜା ହେଉଛି ନି ନକ୍ସା ନାରାୟଣ। ପ୍ରକୃତ ନାରାୟଣ ହେଉଛନ୍ତି ମା, ପ୍ରକୃତ ନାରାୟଣ ହେଉଛନ୍ତି ବାପା, ପ୍ରକୃତ ନାରାୟଣ ହେଉଛନ୍ତି ଗୁରୁ ବ୍ରାହ୍ମଣ। ଗୁରୁ କହିଲେ ବ୍ରାହ୍ମଣ, ଆଉ କାହାକୁ ବୁଝାଯିବନି, ଗୁରୁ କହିଲେ ହିଁ ବ୍ରାହ୍ମଣ। ଆପଣଙ୍କର ଆକୁ ଆଜ୍ଞା ସମତାଳ ଦେଇ ଆପଣଙ୍କର ଅଚ୍ୟୁତାନନ୍ଦ କହିଲେ, କହିଲେ ସଜୀବ ଦେବତା ଅଜୀବ ପୁରେ ବ୍ରାହ୍ମଣ ମାନେ ନିଜ ନାଁରେ ଚିଠା କରିବେ ଛେନା ବିକିଲେ ସାର ଦେବେ ଠାକୁର ନାଁରେ ଚିଠା କଲେ? ବ୍ରାହ୍ମଣ ଏତେ ଚାଲାଗେ ଠାକୁର ନାଁରେ ଚିଠା କରି ନିଜେ ଖାଉଛନ୍ତି ଆଜ୍ଞା। ଏ ସଜୀବ ଦେବତା ବ୍ରାହ୍ମଣ, ସଜୀବ ଦେବତା ବ୍ରାହ୍ମଣ, ବ୍ରାହ୍ମଣ ଯାହା କହିବ ଯଦି ଠିକ ବ୍ରାହ୍ମଣ ହେଇଥା ତା ସାଙ୍ଗେ ସାଙ୍ଗେ ଫଳିବ, ସେ ସଜୀବ ଦେବତା ଅଜୀବକୁ ପୂଜା କରୁଛି। ତାଳି ମାରୁଛି ତିନିଟା ଆଜ୍ଞା, ତାଳି କାହିଁକି ମରାଯାଏ? ପକ୍ଷୀମାନଙ୍କୁ ଉଡ଼େଇ ଦେବା ପାଇଁ, ଠାକୁର ପାଇଁ ତାଳି ମରା ହଉନି। ବ୍ରାହ୍ମଣ ତାଳି ମାରୁଛି, ରେ ଚଞ୍ଚଳ ଜୀବ ପକ୍ଷୀ ତୁ ଉଡ଼ିଯା ପ୍ରଭୁ ପାଦକୁ, ଆଉ କେତେ କଷ୍ଟ ପାଇବୁ ଏ ଶରୀରରେ ଆଜ୍ଞା, ଶରୀର ରୋଗ ମନ୍ଦିର କେତେ କଷ୍ଟ ପାଇବୁ, ତୁ ସେ ଅମଳ କମଳ ପାଦକୁ ଟିକେ ଉଡ଼ିଯା। ସେଇପାଇଁ ଆଜ୍ଞା ତିନିଟା ତାଳି ମାରୁଛନ୍ତି, ତ୍ରିଭୀର ଗୁଣେରି ମାୟା ଜଗତ, ଏ ତିନି ଗୁଣ ମାୟା ଜଗତକୁ ଅତିକ୍ରମ କରିକି ତୁ ଉଡ଼ିକି ଉଡ଼ିଯା ରେ। ତେଣୁ ସାର ଆପଣମାନେ ଦେଖିବେ ଗୋଟେ ନକ୍ସା, ଆଉ ଗୁଡ଼ିଏ ହେଉଛି ଆଜ୍ଞା ପ୍ଲଟ ପ୍ଲଟ ନାଇକି ନାଇକି। ତେଣୁ ଆଜ୍ଞା ଆପଣଙ୍କର ବାଣାସୁରର ହଜାର ହାତ, ତା ପାଇଁ ଗେଞ୍ଜି ଜାମା କେମିତି ତିଆରି ହଉଥିଲା? ଆଉ ଗୋଟେ ଆଜ୍ଞା ଆପଣମାନଙ୍କର ଅନ୍ଧକ ଥିଲା ପ୍ରହଲ୍ଲାଦ ଙ୍କର ବଡ଼ ଭାଇ, ତାର ହଜାର ମୁଣ୍ଡ ହଜାର ଆଖି ହଜାର ହାତ ହଜାର ଗୋଡ଼, କେମିତି ଜାମା ପଟା ପିନ୍ଧୁଥିଲେ, କେମିତି କ'ଣ ସେ ଉଠୁଥିଲେ ବସୁଥିଲେ ଶୋଉଥିଲେ, ସେଗୁଡ଼ିକ ସବୁ ନକ୍ସା କରାଯାଏ। କ'ଣ ଆରେ ଆରେ ବାବା, ହେ ହେ ଏ ତୁ ରହ ଟିକେ ରହ। ତେଣୁ ଆଜ୍ଞା ଆପଣମାନଙ୍କର ଶୁକ ପକ୍ଷୀର ଉଦାର୍ଯ୍ୟତା କହୁଛି ଆପଣମାନଙ୍କୁ, ବେଶୀ ନୁହେଁ ଆଉ ଗୋଟିଏ କି ଯୋଡ଼ିଏ ଶ୍ଳୋକ ଆଜ୍ଞା କହିବି। ଶୁକ ପକ୍ଷୀ ଶୁକଦେବ ଆଜ୍ଞା ଶୁକ ପକ୍ଷୀ ମୁକ୍ତି ହେଲେ, ପ୍ରଶ୍ନ ପଚାରି ଦେଇ ତ ପଳେଇଛ, ଆଉ ଅଛ କିଏ ମୁଁ କାହାକୁ କହିବି? କେମିତି ଆଜ୍ଞା କହୁଛି ଆପଣମାନଙ୍କର ଶୁକ ପକ୍ଷୀ ଶୁଣିଛନ୍ତି ଚାରୋଟି ଶ୍ଳୋକ, ଗୋଟିଏ ଶ୍ଳୋକ କହିଲି କହୁଛନ୍ତି ନିଜେ ଶିବ, କହିଲେ ପାର୍ବତୀରେ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ଦିନ ଯିଏ ପ୍ରାତରୁ ଉଠେ, ପ୍ରାତ ହେଉଛି ଅଠାବନ ଦଣ୍ଡ, ରାତି ପାଇବା ପାଇଁ 48 ମିନିଟ୍ ବାକି ଥାଏ, ସେହି ସମୟଟାକୁ ପ୍ରାତ କୁହାଯାଏ ଆଜ୍ଞା। ପ୍ରବଳ ଭିଟାମିନ୍ ଡି ଆସୁଥାଏ ସୂର୍ଯ୍ୟଙ୍କ କିରଣରୁ ଆଜ୍ଞା। ସେହି ବେଳରେ ଉଠି ବସିଯିବୁ ତୁ ଆସନ କରି, ଆସନ ହେଉଛି 84, ତୁ ସମ ଆସନରେ ବସିଯିବୁ, ଦେଖିବୁ ନାସା ଦ୍ୱାରରେ ଯଦି ଡାହାଣ ପଟରେ ପବନ ଯାଉଥାଏ ଏ ବର୍ଷ ତୋର ମୃତ୍ୟୁ ନାହିଁ, ବାମ ପଟରେ ଯଦି ପବନ ଯାଉଥାଏ ଅବସମ୍ଭାବିତ ମୃତ୍ୟୁ ମୁଖରେ ପଡ଼ିବୁ। ପଶ୍ଚେଦ ବିଚକ୍ଷଣ ଯୋଗୀ ଦକ୍ଷିଣେ ଚତରାୟଣମ୍, ଆକୁ ଆରମ୍ଭ କରିଛନ୍ତି ଶିବଙ୍କର ମନେ ପଡ଼ିଗଲା, ବ୍ରହ୍ମବିଦ୍ୟା ଶୁଣିଲେ ଅମର ହେଇଯିବେ, ଡାକିଲେ ଯୋଗ ମାୟା ପ୍ରକୃତେ କ୍ରିୟମାଣାନି ଗୁଣୈକର ମାଣି ସର୍ବସହ, କହିଲେ ମା ଆଦିଶକ୍ତି ଆଦିଶକ୍ତି ପାର୍ବତୀକି ନିଦ ହେଇଯାଉ, ପାର୍ବତୀକି ନିଦ ହେଇଯାଉ, ପାର୍ବତୀ ଶୋଇପଡ଼ିଲେ। ବାପା ମୋତେ ଏପଟରେ ଆଜ୍ଞା ନା ମୁଣ୍ଡ କୁଣାନ୍ତୁନି ଆଜ୍ଞା, ପୁଣି କାଲି ସ୍କୁଲ ଦ୍ୱାର ମାନେ ମୁଁ ଆପଣଙ୍କୁ ସକାଳୁ ଦେଖିବି, ଆପଣ ବାଁ ତ ହଲେଇ ଦିଅନ୍ତୁ, ମୁଁ ଚାମର ଟେକିଦେବି ତାପରେ ପଳେଇବେ।
ପାର୍ବତୀ ଶୋଇ ପଡ଼ିଦେଲେ, ପାର୍ବତୀ ଜାଗ୍ରତ ନଥିଲେ ଆଜ୍ଞା ଏତେ ବାଟ କାହିଁକି ଯାଉଛନ୍ତି ମଦନ ବାବୁ? ଯଦି ମଲା ଶୁଆଟା ଆଜ୍ଞା ବଞ୍ଚିଗଲା, ଶିବଙ୍କ ଗୋଳାରେ 108 ପାର୍ବତୀ ମୁଣ୍ଡ ଥିଲା, ସେଗୁଡ଼ାକ ତ ବଞ୍ଚି ଯାଇଥାନ୍ତି। ଆଉ ଆପଣଙ୍କର ପାର୍ବତୀଙ୍କ ଗୋଳାରେ ଶିବ ମୁଣ୍ଡ ଥିଲା 108, ସିଏ ତ ବଞ୍ଚି ଯାଇଥାନ୍ତି। ତମେ ଏତେ ବାଟ କାହିଁକି ଯାଉଛ? ତେଣୁ ଆପଣମାନେ ଯାହା ନିର୍ଣ୍ଣୟ, ଯାହା ନିର୍ଘଣ୍ଟ, ତାହା ଆଜ୍ଞା ଆରମ୍ଭ ପୂର୍ବରୁ ନିର୍ଘଣ୍ଟ ହେଇଛି। ଏ ତିଶିଲା ବର୍ଷ ଆଜ୍ଞା ଭାଇମାନଙ୍କ ସାଙ୍ଗରେ ପାଲା ହଉଥାଏ, ଡାକ୍ତର 2-4 ଜଣ ବସିଥାନ୍ତି। ଇଏ ମୂର୍ଖଟା କହିଦେଲା ଆଗେ ରୋଗ ତାପରେ ଶରୀର। ଜଣେ ଡାକ୍ତର ଛିଡ଼ା ହେଲେ, କହିଲେ ଆଜ୍ଞା ଆପଣମାନେ ପାଲା ଆଉ ଗାଁନ୍ତୁ ନା, ଗାଁନ୍ତୁ କେଉଁ ଚାକିରି ବାକିରି କରିବେ? କହିଲେ ସାର୍ କ'ଣ ହେଲା? କହିଲେ ଶରୀର ଆସିଲେ ସିନା ରୋଗ ଆସିବ। କହିଲେ ଆପଣମାନେ ଜ୍ଞାନୀ, ଆପଣ ଜାଣନ୍ତି ଶରୀରରୁ ରୋଗ ଜନ୍ମେ, କିନ୍ତୁ ଆମେ ଅଜ୍ଞାନୀ, ଆମେ ଜାଣିଛୁ ଯେ ରୋଗରୁ ଶରୀର ଜନ୍ମ ହୁଏ। ସାରେ ମାଆର ରଜ ଯଦି ରୋଗଯୁକ୍ତ ଥିବ, ବାପାର ବୀର୍ଯ୍ୟ ଯଦି ରୋଗଯୁକ୍ତ ଥିବ, ରୋଗରୁ ଶରୀର ଜନ୍ମ ହବ। ସେ ପିଲାକୁ କେହି ଭଲ କରିପାରିବେନି। ତେଣୁ ଆଗେ ରୋଗ, ତାପରେ ଶରୀର। କହିଲେ ଆଜ୍ଞା ଏଥିରେ ଆମର ମୁଣ୍ଡ ପଶିନି। ହଉ ଯାହା ଦଉଛନ୍ତି ଯେତିକି ଦେଲେ, ଯେତିକି ଦେଲେ ଓଲୋ ଠିକ କଥା କ'ଣ? ଯାହା କହିବ ବିଚାର କରିକିରି ପରେ କହିବ। ତେଣୁ ଆଜ୍ଞା ସେଇ ଯେଉଁ ଶୁକ ପକ୍ଷୀଟି, ସେ ହେଉଛି ବ୍ରହ୍ମାଙ୍କର ନାତି। ସିଏ ଶବରର ସରାଘାତରେ ପ୍ରାଣ ବିସର୍ଜନ କରିଥିଲା, ଏଇଠି ଆସି ପଡ଼ିଥିଲା ପୂର୍ବ ନିର୍ଘଣ୍ଟ ଆଜ୍ଞା। କୁ କହିଲେ ଶିବ ଆଜ୍ଞା ଗୋଡ଼େଇଲେ, ଶୁକ ପକ୍ଷୀ ଉଡ଼ି ପଳଉଛି, ଯାଇ ବସିଲା କଳ୍ପବଟ ଉପରେ। ଜଗନ୍ନାଥଙ୍କୁ ଡାକୁଛି, କହିଲେ ପ୍ରଭୁ ମୋତେ ରକ୍ଷା କର, ଓ ମୋତେ ରକ୍ଷା କର ଦୟାମୟ। ଜଗନ୍ନାଥଙ୍କୁ ଆଜ୍ଞା ଡାକୁଛି ଶୁକ ପକ୍ଷୀ, ଅନ୍ତର୍ଯ୍ୟାମୀ ପ୍ରଭୁ ଭାବ ଗ୍ରାହେ, ଅନ୍ତର୍ଯ୍ୟାମୀ ପ୍ରଭୁ ଭାବ ଗ୍ରାହେ, ଶୁକ ଡାକୁଅଛି ତ୍ରାହି ତ୍ରାହି, ହେ ଦୟାମୟ ହେ ଜଗନ ମୋହନ ହେ ଜଗନ୍ନାଥ ହେ ଜଗନ୍ନାଥ, ମୋତେ ରକ୍ଷା କର ଶିବ ଗୋଡ଼େଇ ଚିନି ମାରିଦେବେ, ମୋତେ ରକ୍ଷା କର ଶିବ ମାରିଦେବେ। ସେଇଠି ଶିବ ହୋଇଥିଲେ କେଳା ନଳ ଗୁଞ୍ଚିଦେଲେ ଆଜ୍ଞା, ମୋ ଠାକୁର ଆସିକିରି ବସିଗଲେ ଏ କଳ୍ପ ଫଟୋ ଉପରେ, କୋଳେ ଧରି କେତେ ଆଶିଷ ଢାଳିଲେ, ଡାକିଲେ କହିଲେ ଶୁକରେ ଗୋଟିଏ ଶିବ ହେଲେ ତତେ ମାରିପାରିବେନି, ମୁଁ ଆଶୀର୍ବାଦ କରୁଛି। ଆଶୀର୍ବାଦ କେଉଁଠୁ ଆସିଲା? ବଡ଼ ଭାଇ ଥିଲେ, ଏ ମଦନ ବାବୁ ଥିଲେ ଜାଣିଥାନ୍ତେ। ବଡ଼ ଭାଇ ପଶିଯାଉଛି ପାଟିରେ, ବଡ଼ ଭାଇ ତ ନାହିଁ ମୋର ଚାଲିଯାଇଛି। ଓଲୋ ଓ ଆଜ୍ଞା କହିଲେ ଯା ପଳେଇ ଯା ରେ, ଯା ଶଙ୍କର ସ୍ତ୍ରୀ ସୁଦର୍ଶନ ଅନୁସାରେ ଆସୁଥିଲି ତାଙ୍କ ଗର୍ଭକୁ ପଶିଯିବୁ, ଯା ଯା ଯା। କେତେ ସଂସ୍କାର ହେଇକିରି ଗଲେ ଶୁକଦେବ, କେତେ ସଂସ୍କାର। ସାର ସତ୍ୟବତୀ ଆସି ହାଇ ମାରୁଛନ୍ତି ଆଜ୍ଞା, ସୁଦର୍ଶନାନ ହେଇଥିବା ସ୍ତ୍ରୀ ଲୋକମାନଙ୍କର ବେଶୀ ହାଇ ହୁଏ, ପାପ ସ୍ତ୍ରୀଙ୍କ ପାଖରେ ଅଛି ଭାଗେ, ପୃଥିବୀରେ ଅଛି ଭାଗେ, ଜଳରେ ଅଛି ଭାଗେ, ଗଛରେ ଅଛି ଭାଗେ। ତେଣୁ ଆଜ୍ଞା ସୁଦର୍ଶନାନ ସପ୍ତମ ଦିବସରେ ରକ୍ତସ୍ରବିତ ହେଲେ ପାପ ଗୁଡ଼ାକ ବାହାରିଯାଏ, ହାଇ ମାରୁଥିଲେ ପେଟରେ ପଶିଗଲେ, ଧୋଇଲେ ଯାଇ ଆଜ୍ଞା ଶିବ ଆପଣଙ୍କର ବେକକୁ, ଆଉ କହିଲେ ବାନ୍ତି କର କାଟିଦେବି। ବ୍ୟାସ ଦୌଡ଼ି ଆସିଲେ, କହିଲେ ଇ କ'ଣ ଆସୁଥିବ ସଭା? କହିଲେ ଶସ ଲାଞ୍ଛନ ରଞ୍ଜିତ ସର୍ବଗୁଣ୍ଡ କଟି ଲମ୍ବିତ ସୁନ୍ଦର କୃତି ପଟ ଶୁଭ୍ର ଶୈବ ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ, ନୟନତ୍ରୟ ଭାସିତ ଚାରୁ ମୁଖ ମୁଖ ପଦ୍ମ ବିନିନ୍ଦିତ କୋଟି ବିଦୁ ବିଦୁ ଖଣ୍ଡ ବିମଣ୍ଡିତ ଭାଲକଟ, ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଗେଲେ ଆଜ୍ଞା ଆପଣଙ୍କର ପାଦକୁ। ଶିବ କହିଲେ ହଉ ହଉ ରେ ବ୍ୟାସ, ତତେ ମୁଁ କ୍ଷମା ଦେଲି, ହଉ ଯା। 12 ବର୍ଷ ରହିଲେ ମା ଗର୍ଭରେ, ଏଗୁଡ଼ାକ ସିନା ଦେଖନ୍ତୁ ଏ ପିଲା ଛୁଆଙ୍କୁ ହେଲେ କ'ଣ ହବ? କେଉଁ ବିଦ୍ୟା ଦ୍ୱାରା 12 ବର୍ଷ ଶିଶୁ ମା ଗର୍ଭରେ ରହିପାରେ? 10 ମାସକୁ 10 ଦିନ କମ୍ ଥବ ଆଜ୍ଞା, ଡାକ୍ତରମାନେ ଜନ୍ମ କରେଇ ଦେଉଛନ୍ତି। ଓଲୋ 12 ବର୍ଷ ପୂର୍ଣ୍ଣ ହେଲା ପରେ ଡାକିଲେ କାନ୍ଦିକରି ସତ୍ୟବତି, କହିଲେ ଆରେ ଧନ କିଏ ଅଛୁ ମୋ ଗର୍ଭରେ ଜନ୍ମ ହ, ମୁଁ ସହିପାରୁନି ବାପାରେ ସହିପାରୁନି, ମା ମା
ମୁଁ ବ୍ରହ୍ମପୁତ୍ର ତମ ଗର୍ଭରେ ଆଶ୍ରୟ ନେଇଛି, ମାଲୁ ମୁଁ ପୁରା ଜନ୍ମ ହେଲେ ମାତୃହରଣ ଦୋଷ ଲାଗିବ, ଲିଙ୍ଗ ଯୋନିର ସମ୍ପର୍କ ରହିଯିବ, ତେଣୁ ଆପଣ ବଜ୍ରକାଛ ଗିଳିଲା ପରେ ମୁଁ ଜନ୍ମ ହେବି। ବୋଲୋ ଶିବଙ୍କ ଠାରୁ ବଜ୍ରକାଛ ଆସିଲା କଦଳୀରେ ଆଜ୍ଞା ଗୁଡ଼େ ଗିରିଲେ, ଗିରିଲା ପରେ ଆଜ୍ଞା ଶୁକଦେବ ଜନ୍ମ ହେଲେ। କେମିତିଆ ଦେଖାଯାଉଛନ୍ତି ନା, ଅଦୃଷ୍ଟ ଲିଙ୍ଗଙ୍ଗ ଅବଧୂତ ବିଏସମ। ଶୁକଦେବଙ୍କର ଲିଙ୍ଗ ନଥିଲା, ନାରୀ ନଥିଲେ କି ପୁରୁଷ ନଥିଲେ ଆଜ୍ଞା, ଅବଧୂତ ବେଶ ଜଟାଦୁଟ ମଣ୍ଡିତ। ବ୍ୟାସ କୋଳ କରିବା ପାଇଁ ଦୌଡ଼ିଲେ, ଆଉ ଧରା ଦେଲେନି ଶୁକଦେବ, ସେ ଦୌଡ଼ିଛନ୍ତି ଆଉ ଯମୁନାକୁ ଦେଇ ପଇଲେ ଆପଣଙ୍କର ଶୁକଦେବ ଆଣ୍ଠିଏ ପାଣି, ଘର ବୁଡ଼ି ପାଣି ଆଣ୍ଠିଏ। ମଣିଷ ମରିଲା ବେଳେ ଆଣ୍ଠୁ ପର୍ଯ୍ୟନ୍ତ ଥଣ୍ଡା ଆସେ, ଆଣ୍ଠୁ ଉପରକୁ ଗରମ ଲାଗୁଥିବ, ତଳକୁ ଶନିପାତ ହେଇଯାଉଥିବ, ଦେଇ ପଡ଼ିଲେ ଆଜ୍ଞା ଶୁକଦେବ। ବ୍ୟାସ ଡେଇଁ ପଇଲେ, ବ୍ୟାସ ବୁଡ଼ିଗଲେ, ତାଙ୍କୁ ମୋତେ ଆଣ୍ଠିଏ ପାଣି। ଇଏ ପହଁରି ପହଁରିକା ଚାଲିଛନ୍ତି, ସେ ଆଜ୍ଞା ଚାଲି ଚାଲିକା ଚାଲିଛନ୍ତି। 88,000 ଦେବକନ୍ୟା କେତେ ଗେଲ କରି ପକେଇଲେ, କେତେ କୋଳରେ ଭିଡ଼ି ଧରିଲେ। ଶୁକଦେବ କହିଲେ, ମା ମୋତେ କଲ୍ୟାଣ କର, କାହିଁକି ଇଏ ବିପରୀତ କର୍ମ କାହିଁକି କରୁଛ? ଆଜି ପଚାରିଲେ ଆପଣଙ୍କର ଦେବକନ୍ୟା ମାନେ କହିଲେ, କ'ଣ ଇଏ ଶୁକଦେବ ତମର କ'ଣ, ଇଏ ତମେ ଗୋଟେ ପିଲାବେଳୁ କ'ଣ ଏମିତି ଯାଉଛ ବାବା ଯିବା ପାଇଁ? ତମକୁ କ'ଣ ପିଲାବେଳୁ ତମକୁ ସମୟ ପଳେଇଗଲା ଆଜ୍ଞା। ଓଲୋ ଏଇଠି ଶୁକଦେବ କହିଲେ, ଯୁବେ ଧର୍ମଶୀଳ ସ୍ୟାତ୍ୟଙ୍କି କସ୍ମାର ମୃତ୍ୟୁ କାଳ ଭବିଷ୍ୟତ। କହିଲେ, ମାରେ କିଏ ଜାଣିଛି ଟୋକା ବେଳେ ମରିବ, ପିଲାବେଳେ ମାରିବ, ବୁଢ଼ା ବେଳେ ମରିବ। ମୁଁ ଯେତେବେଳେ ପ୍ରଭୁର ଚିନ୍ତନ ପାଇଁ ମନ ବଳିଲା, ମୁଁ ଦୌଡ଼ି ପଳେଇ ଆସିଛି। କହିଲେ, ଯମୁନା ତ ଭାରି ପ୍ରବଳ, ଯମୁନାରେ ପ୍ରବଳ ସୁଅ, ଏ ଶରୀରରେ ଯେଉଁ ଯୌବନ ଯମୁନା, ଇଏ ତ ଅଲଗା ବାଟକୁ ନେଇଯିବ, ଭିନ୍ନ ପଥରେ ନେଇକିରି ପକେଇଦେବ। ତମେ ଏତେ ପିଲାବେଳୁ ବାଜି ହେଲ, ଯୌବନ ଅବସ୍ଥାରେ ସମ୍ଭାଳି ହେଇକି ରହିପାରିବ? ଶୁକଦେବ କହିଲେ, ମାରେ ନଈରେ ଯେତେ ଜୋର ସୁଅ ହେଇଥାଉ, ଯେତେ ପ୍ରଖର ସ୍ରୋତ ହେଇଥାଉ, ଯଦି ଘାଟିଆ ଠିକ ଥବ କ'ଣ ଡଙ୍ଗା ଭାସିଯିବ? କହିଲେ, ତମ ଘାଟିଆ କିଏ? ଗୋଟିଏ ପଦ ଆଜ୍ଞା ପଢ଼ୁଛି, ଟିକେ ଆପଣମାନଙ୍କ ପାଦକୁ ଆଶ୍ରୟ କରି ଗାଉଛି। ଆଜି ଆପଣଙ୍କର ଶୁକଦେବ କହିଲେ ଯେ, ନାଉରି କିଏ? ନାଉରି କିଏ? କହିଲେ, ଏ ନାବଲଗା ନାବରେ ନାବଲଗା ଆମେ ଜାଣୁଛୁ ଏ ବିଷୟ ଆର ସେ ଅଛି ସଧରେ ପରମ ପୂଜ୍ୟ ବ୍ୟାସ ଦେବ ମହୋଦୟ, ଆପଣ ଜାଣୁଛୁ ବୁଢ଼ା ହେଇଛିନି, କିନ୍ତୁ ଆପଣ ସେ ବିଷୟା ମିଠା ଖାଇଛନ୍ତି, ଯିଏ ଚିନି ଖାଇଛି, ଯିଏ ମିଠା ଖାଇଛି, ମିଠା ଦେଖିଲେ ପାଣି ଆଜ୍ଞା ପାଟିରୁ ବହିବ, ବହିବ ନା ନାହିଁ? ଲାଳ ବହିବ, ତେଣୁ ଆପଣ ମିଠା ଖାଇଛନ୍ତି, ଶୁକଦେବ ମିଠା ଖାଇନାହାନ୍ତି, ସେଇପାଇଁ ଆମେ ତାଙ୍କୁ କୁଣ୍ଡଉଛୁ, ଗେଲ କରିଦଉଛୁ। ଆରେ ଶୁକରେ ଆ ଆଜ୍ଞା, ଶୁକ ଯେ ପ୍ରତି ଶୁକ ଦେଇରେ ବ୍ରହ୍ମବାଦୀ ନ
ନିଜ ଦେହରୁ ଗୋଟିଏ ମାୟାଶୁକ ଜନ୍ମ କରି ଦେଇଦେଲେ। ବ୍ୟାସଦେବ ଜାଣିପାରିଲେନି, ସେଇ ମାୟାଶୁକଙ୍କୁ ଘିନିକିରି ପଳେଇ ଆସିଲେ। ସେଇ ମାୟାଶୁକ ଗୁରୁ କରିଲେ ଜନକଙ୍କୁ, ଶୁକ ଗୁରୁ କରିନାହାନ୍ତି ସେ ସ୍ୱୟଂ। କେତେ ସ୍ତରରେ ସେ ଗଲେ, ବ୍ରହ୍ମପୁରରେ ରହିଲେ, ପରୀକ୍ଷିତଙ୍କୁ ଭାଗବତ ଶୁଣିବା ପାଇଁ ଆଜ୍ଞା ଆସିଲେ ସେ ବ୍ରହ୍ମ ବାହାଦିନ। ଆଉ ଚାରି ଯୁଗରେ ନିରାମିଷ ବୋଲା ଜଣେ ଶୁକ, ଆଉ ସମସ୍ତେ ଆମେ ଆମିଷ, ସମସ୍ତେ ଆମେ ଆମିଷ ପାଳନ କରିଛୁ। କେବଳ ଶୁକ ଆମିଷ ଖାଇନାହାନ୍ତି, କେମିତି ଆମିଷ ପାଳନ କରିନାହାନ୍ତି, ଆଠଟା ଆମିଷ କାଲି ଆପଣଙ୍କୁ ଶଙ୍କରଙ୍କ ତତ୍ତ୍ୱରୁ ଦର୍ଶନରୁ କହିବି।